गाइज आज मैं तुमको गोटे दर्दनाक घटना कहवाली चाहूँ सुन। ଗାଁର ଏକ ଶାନ୍ତ ସ୍ଥାନରେ ଦୁଇଟି ଗଛ ବର୍ଷରୁ ବର୍ଷ ପାଖାପାଖି ଦଣ୍ଡାୟମାନ ଥିଲେ। ସେମାନେ ସଙ୍ଗେ ସଙ୍ଗେ ବଢ଼ିଲେ। ଗ୍ରୀଷ୍ମ ବର୍ଷା ଝଡ଼ ସବୁ କିଛିକୁ ସାଥିରେ ସହିଲେ। ଲୋକମାନେ ଭାବୁଥିଲେ ସେମାନେ କେବଳ ଗଛ, କିନ୍ତୁ ସାୟଦ ସେଠାରେ ଗୋଟିଏ ପ୍ରେମ କାହାଣୀ ଥିଲା। ପବନ ଆସିଲେ ସେମାନେ ସାଥିରେ ନାଚୁଥିଲେ। ବର୍ଷା ପଡ଼ିଲେ ଜଣେ ଅନ୍ୟ ଜଣଙ୍କୁ ରକ୍ଷା କରୁଥିଲେ। ଯେତେବେଳେ ଜଣେ ଦୁର୍ବଳ ହେଉଥିଲେ ଅନ୍ୟ ଜଣେ ସେଠାରେ ଶକ୍ତି ହୋଇ ଦଣ୍ଡାଇ ରହୁଥିଲେ। ଗଛମାନେ କେବେ ମୁଁ ତୁମକୁ ଭଲ ପାଏ କୁହନ୍ତି ନାହିଁ, କାରଣ ସେମାନଙ୍କର ପ୍ରେମ କଥାରେ ନୁହେଁ, ସାଥିରେ ଥିବାରେ ଥାଏ। କିନ୍ତୁ ଗୋଟିଏ ରାତିରେ ଭୟଙ୍କର ଝଡ଼ ଆସିଲା। ବଡ଼ ଗଛଟି ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଧୀରେ ଧୀରେ ସେ ଅନ୍ୟ ଗଛ ଉପରେ ପଡ଼ିବାକୁ ଲାଗିଲା। ଗାଁ ଲୋକେ କହିଲେ, ଏ ଗଛକୁ ବଞ୍ଚିବାକୁ ହେଲେ ଅନ୍ୟ ଗଛକୁ ମଧ୍ୟ କାଟିବାକୁ ପଡ଼ିବ। ସେ ଗଛଟି ଚାହିଁଥିଲେ ଏକା ବଞ୍ଚି ପାରୁଥାନ୍ତା, କିନ୍ତୁ ସାୟଦ ପ୍ରେମ ଗଛକୁ ମଧ୍ୟ ବଦଳାଇ ଦିଏ। କେତେକ ସମ୍ପର୍କ ଏମିତି ହୁଏ ଯେଉଁଠାରେ ଅଲଗା ହୋଇ ବଞ୍ଚିବା ଠାରୁ ସାଙ୍ଗେ ସାଙ୍ଗେ ମରିଯିବା ସହଜ ଲାଗେ। ଶେଷରେ ଗୋଟିଏ ଗଛ ଝଡ଼ ପାଇଁ ପଡ଼ିଗଲା ଏବଂ ଅନ୍ୟଟି ପ୍ରେମ ପାଇଁ। ଲୋକମାନେ ଦେଖୁଥିଲେ ଦୁଇଟି ଗଛ କଟାଯାଉଛି, କିନ୍ତୁ ପ୍ରକୃତି ଦେଖୁଥିଲା ଗୋଟିଏ ପ୍ରେମ କାହାଣୀ।